ଆଜି ସକାଳେ ମୁଁ ଆଉ କିସ୍ନାଇ ମିଶି ବାହାରିଲୁ ବାଲେଶ୍ୱର ଯିବା ପାଇଁ। ତାପରେ ଗଲୁ ରାସ୍ତାରେ ପେଟ୍ରୋଲ ପକେଇଲୁ 200 ଟଙ୍କାରେ। ପେଟ୍ରୋଲ ପକେଇଲା ପରେ କିସ୍ନାଇ ଆଉ ମୁଁ ସିଧା ଚାଲିଲୁ ବାଲେଶ୍ୱର ଗଲାବେଳେ ରାସ୍ତାରେ କିଛି ଲୋକ ଦେଖାହେଲେ। ତାପରେ ଆମେ ପହଞ୍ଚିଗଲୁ ଯାଇ ମତିଗଞ୍ଜ ମାର୍କେଟରେ ପହଞ୍ଚିଲା ପରେ ଯାଇକି ଆମେ କିଛି ପନିପରିବା ଦେଖିଲୁ। ତାପରେ ଆଉ କିଛି ପନିପରିବା କିଣିଲୁ ବି। ତାପରେ ଯାଇ ପହଞ୍ଚିଲୁ ଚେୟାର ଦୋକାନରେ। 2ଟା ଚେୟାର କିଣିଲା ସାରିଲା ପରେ କିସ୍ନାଇ ମୋ ମୁଣ୍ଡରେ ଚେୟାର ଦେଇ କହିଲା ଚା ଯିବା ପୁଚକା ଖାଇବା ପାଇଁ। ତାପରେ ଆମେ ସିଧା ଗଲୁ ପୁଚକା ଦୋକାନ ଯାଇ ଦେଖିଲୁ କି ପୁଚକା ଦୋକାନ ପ୍ରବଳ ଭିଡ଼। ତାପରେ ଗଲୁ, ଭାଇ ବି ଟିକେ ଭିଡ଼ ମଧ୍ୟରେ ଆମକୁ ଜାଣିପାରିଲେନି, ଆମେ କିନ୍ତୁ ଭାଇଙ୍କ ରେଗୁଲାର କଷ୍ଟମର। ତାପରେ ଯାଇ ଆମେ ଠିଆ ହେଲୁ। ତାପରେ ଭାଇଙ୍କ ଦେଖିଲା ବେଳକୁ ଆଳୁ ଚଟଣି ଶେଷ ହେଇଯାଇଥିଲା। ତାପରେ ଭାଇ ଆଳୁ ଚଟଣି ବନେଇବାର ଲାଗିଲେ। ବନେଇ ସାରିଲା ପରେ ତାପରେ ଭାଇ ମୋତେ ଫାଷ୍ଟ ପୁଚକା ଦେଲେ। ମୁଁ ଫାଷ୍ଟ ପୁଚକା ଖୁସି ଖାଇଲି। ତାପରେ ଖାଇଲା ପରେ ମୁଁ କହିଲି ଭାଇ ବଢ଼ିଆ ହେଇଛି ପୁଚକା। ତାପରେ ଆଜିକା ବ୍ଲଗ୍ ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ।